ଆପଣମାନେ ଶୁଣିଥିବେ ଯେ ପୃଥିବୀରେ ଅନେକ ଖତରନାକ ଡ୍ୟାମ୍ ମାନ ଅଛି। ହେଲେ ଆପଣ ଓଡ଼ିଶାରେ ଥିବା ଖତରନାକ ଡ୍ୟାମ୍ ବାବଦରେ ଜାଣିନଥିବେ। ତ ଆମେ ଏହି ଭିଡ଼ିଓରେ ଜାଣିବା ଓଡ଼ିଶାର ଏମିତି ପାଞ୍ଚଟି ଖତରନାକ ଡ୍ୟାମ୍ ବିଷୟରେ। କାହିଁକି ଏହି ଡ୍ୟାମ୍କୁ ଖତରନାକ କୁହାଯାଏ, ଆସନ୍ତୁ ଜାଣିବା। ଡ୍ୟାମ୍ ନମ୍ବର 5, ମନ୍ଦିରା ଡ୍ୟାମ୍। ଏହି ଡ୍ୟାମ୍ଟି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ମନ୍ଦିରା ଡ୍ୟାମ୍ ରାଉରକେଲାର ପ୍ରସିଦ୍ଧ ଡ୍ୟାମ୍ ଅଟେ। ଶଙ୍ଖ ନଦୀ ଉପରେ ଏହି ଡ୍ୟାମ୍ଟିକୁ ନିର୍ମାଣ କରାଯାଇଅଛି। ଏହି ଡ୍ୟାମ୍ର ପାଣି ରାଉରକେଲା ଷ୍ଟିଲ୍ କାରଖାନାକୁ ଯାଇଥାଏ। ଏହି ଡ୍ୟାମ୍ ଯୋଗୁଁ 2400 ପରିବାର ବିସ୍ଥାପିତ ହୋଇଥିଲେ। ଡ୍ୟାମ୍ ନମ୍ବର 4, ସାପୁଆ ଡ୍ୟାମ୍। ଏହି ଡ୍ୟାମ୍ଟି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ସାପୁଆ ଡ୍ୟାମ୍ଟି ଦେଖିବାକୁ ଲାଗେ ସାପ ପରି, ତେଣୁ ଏହା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ସାପୁଆ ଡ୍ୟାମ୍ ଭୁବନେଶ୍ୱରରୁ 90 କିଲୋମିଟର ଦୂରରେ ଢେଙ୍କାନାଳ ଜିଲ୍ଲାରେ ହିନ୍ଦୋଲ ବ୍ଲକରେ ରହିଅଛି। ଏହି ଡ୍ୟାମ୍ର କାରୁକାର୍ଯ୍ୟ ସାପ ପରି ତିଆରି ହୋଇଥିବାରୁ ଏହାକୁ ସାପୁଆ ଡ୍ୟାମ୍ ମଧ୍ୟ କୁହାଯାଏ। ଏହି ଡ୍ୟାମ୍ର ଜଳରୁ ଖରିଫ ଫସଲ 855 ହେକ୍ଟର କରାଯାଇଥାଏ। ଏହି ଡ୍ୟାମ୍ ପାଖରେ ସୁନ୍ଦର ଘଞ୍ଚ ଜଙ୍ଗଲ ରହିଅଛି। ଏହି ଡ୍ୟାମ୍କୁ ଦେଖିବା ପାଇଁ ଓ ଭୋଜି କରିବା ପାଇଁ ପର୍ଯ୍ୟଟକମାନେ ଆସିଥାନ୍ତି। ଏହି ଡ୍ୟାମ୍ରେ ଗାଧୋଇବା ସମୟରେ କିଛି ଲୋକଙ୍କ ଜୀବନ ମଧ୍ୟ ଯାଇଅଛି। ଡ୍ୟାମ୍ ନମ୍ବର 3, ଇନ୍ଦ୍ରାବତୀ। ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରୁ 40 କିଲୋମିଟର ଦୂରରେ ରହିଅଛି ଇନ୍ଦ୍ରାବତୀ ଡ୍ୟାମ୍। କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ ଏହି ଡ୍ୟାମ୍କୁ ଓଡ଼ିଶାର ଜୀବନରେଖା ମଧ୍ୟ କୁହାଯାଏ। ଏହି ଡ୍ୟାମ୍ର ଶୁଭାରମ୍ଭ 1978 ମସିହାରେ ହୋଇଥିଲା ଓ ଏହି ଡ୍ୟାମ୍ର କାରୁକାର୍ଯ୍ୟ 2001 ମସିହାରେ ଶେଷ ହୋଇଥିଲା। ଏହି ଡ୍ୟାମ୍ର ଉଚ୍ଚତା 45 ମିଟର ଓ ଡ୍ୟାମ୍ର ଲମ୍ବ 539 ମିଟର। ଏହି ଡ୍ୟାମ୍ରୁ 600 ମେଗାୱାଟ୍ ବିଜୁଳି ବାହାରିଥାଏ। ଏହି ଡ୍ୟାମ୍ରେ 3413 ମିଲିୟନ କ୍ୟୁବିକ୍ ମିଟର ଜଳ ରହିଥାଏ ଓ ଓଡ଼ିଶାରେ ବହୁତ ଜୋରରେ ବର୍ଷା ହେଲେ ଏହି ଡ୍ୟାମ୍ ପୁରା ଖତରନାକ ଦେଖାଯାଇଥାଏ। ଡ୍ୟାମ୍ ନମ୍ବର 2, ରେଙ୍ଗାଲି ଡ୍ୟାମ୍। ଏହି ଡ୍ୟାମ୍ଟି ଅନୁଗୁଳ ଜିଲ୍ଲାର ପାଖାପାଖି 70 କିଲୋମିଟର ଦୂରରେ ରେଙ୍ଗାଲି ଗ୍ରାମ ପାଖରେ ଏହି ଡ୍ୟାମ୍ଟି ଅଛି। ଏହି ଡ୍ୟାମ୍କୁ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍ ବୋଲି ମଧ୍ୟ କୁହାଯାଇଥାଏ। ଏହି ଡ୍ୟାମ୍କୁ 1975 ମସିହାରେ ଉଦ୍ଘାଟନ କରାଯାଇଥିଲା। ବ୍ରାହ୍ମଣୀ ନଦୀର ପାଣିକୁ ବାନ୍ଧି ଏହି ଡ୍ୟାମ୍କୁ ତିଆରି କରାଯାଇଅଛି। ଏହି ଡ୍ୟାମ୍ର ଉଚ୍ଚତା 70.5 ମିଟର ଓ ଏହି ଡ୍ୟାମ୍ର ଲମ୍ବ 140 ମିଟର। ଏହି ଡ୍ୟାମ୍ 3012 ମିଲିୟନ କ୍ୟୁବିକ୍ ମିଟର ପାଣିକୁ ଷ୍ଟୋର କରିକି ରଖିଥାଏ। ରେଙ୍ଗାଲି ଡ୍ୟାମ୍ରେ ବଡ଼ ଗାଡ଼ି ଯିବା ନିଷେଧ। ଏହି ଡ୍ୟାମ୍ର ଆୟୁଷ 100 ବର୍ଷ କରାଯାଇଥିଲା। ଯେଉଁମାନେ ଏହି ଡ୍ୟାମ୍କୁ ତିଆରି କରିଥିଲେ, ସେମାନଙ୍କ ମତ ଅନୁସାରେ ଏହି ଡ୍ୟାମ୍ 100 ବର୍ଷ ଚାଲିପାରିବ। ଡ୍ୟାମ୍ ନମ୍ବର 1, ହୀରାକୁଦ। ଓଡ଼ିଶାର ସମ୍ବଲପୁର ସହରଠାରୁ 15 କିଲୋମିଟର ଦୂରରେ ରହିଅଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଏସିଆର ଲମ୍ବା ଡ୍ୟାମ୍ ନାମରେ ମଧ୍ୟ ପରିଚିତ। ହୀରାକୁଦ ଡ୍ୟାମ୍ ଓଡ଼ିଶାର ବୃହତ୍ତମ ଡ୍ୟାମ୍। ଏହି ଡ୍ୟାମ୍ର ଲମ୍ବ 4.8 କିଲୋମିଟର ଓ ଏହି ଡ୍ୟାମ୍ର ଉଚ୍ଚତା 200 ଫୁଟ। ଏହି ଡ୍ୟାମ୍ରେ ମୋଟ 98ଟି ଗେଟ୍ ଅଛି। ସେଥିରୁ 64ଟି ସ୍ଲୁଇସ୍ ଗେଟ୍ ଓ 34ଟି ସ୍ପ୍ଲାଇସ୍ ଗେଟ୍। ଏହି ଡ୍ୟାମ୍ର ପାଣି ପାଖାପାଖି 55 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ହୋଇ ରହିଅଛି। ଯେତେବେଳେ ଲଗାତାର ବର୍ଷା ହୋଇଥାଏ, ଏହି ଡ୍ୟାମ୍ଟି ଦେଖିବାକୁ ବହୁତ ଖତରନାକ ଦେଖାଯାଇଥାଏ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।